फल कहल देखी आमे तो जानिनु खाइबु केते सुंदर फल है आम झिया आगे खाइब मु जानी या चाइना माने खाती देखु फ्रेंड्स ऑलरेडी हमारा माछ भजा पूरा सब फिनिश हो गला भल भाव में मौसी तंकर लाल करिकी माछ भाजी देइचंती तापरे हे मसला माने प्रस्तुत कर साइलेनी माने करिनी ग्राइंडिंग करी तो सर साइला परे आगु कोन हम आपन मन सब देखेबी आ वीडियोटा कंटिन्यू रखि दिबे स्किप करिवे हमर तरकारी प्रस्तुत चली देखु मसला कसा होई मसला सब सजाड़ी दिया प्याज प्याज चिकेन सब रेडी हो सारी आलू भजा है गाँव में जमी लंबा लंबा आलू भजा जाए सेमती मौसी करके भाजी एबेठार माने बास्ना है तरकारी हो सारे कौन हम से टमाटर पड़ा मसला आम झीर दुष्टामी देखु से केते खाली सब बड़े गोटे जगार पलि आसो मोबाइल बसिकी देख तार आ कि कम ना आ कथा माने इमिति चिकना कथा कहबे लोक को मोहि नब माने पाठर जति अच्छी साठर 100 गुण अधिक सब बड़े एनी टाइम मोबाइल देख मामा हाय टे कर दियो हाय हाय कहना कहबे शिखी नहीं छुआ हाय को हाय खाली हाँ शिखी एमती कहतु ना हाय आमर जे देखुवे आम भिडियो को हाय को कहूनु कहबनी आ गंदा पिला कहे समस्ते समस्ते कहे शिखी नहीं किसी कथा कही शिखी नहीं मामा हाय को हाय हाँ हाथ तो कहीकि हाँ गुड गर्ल चलतु मासी कौन कर देखिया मसला ए लाल पड़ी आसला भल भाव मौसी हाथर कमाल जेते हेले मो मौसी आज कर माछ तरकारी टमाटर सब पकईल कि दीटा टमाटर आ देख तो सब चिकना चिकना करी मौसी पूरा आम तो सब ड्यूटी पलि जाऊँ मौसी पूरा परिष्कार परिच्छन कर पूरा माजी माजी आम मौसा कहे ये खंडे नहीं जीव ना चाटी पकाऊ लगे कहीं मौसी सब क्लीन अप जहाँ हम क्लीन अप गैस क्लीन अप और ये ग्राइंडर माने अड़िया होता पूरा व्हाइटनेस कर देछिन ग्राइंडर पोछि पछि मामा मामा दौड़ ना मामा किछि कह मामा मामा किछि कहू ना किछि कहि बोली मामा मामा तार गीत बजे शुणु मामा ए जो पुआली भाई आज कहीं आसना पुआली भाई आज कहीं आसना ड्यूटी काली ठार आज आसना तुम मिस करुच पुआली भाई की मिस करुच तो ना मिस करूना आ कहीं सकाଳେ कहूल पुआली भाई कहीं आसनी हाँ मामा
କିଛି ଶୋଇଛି ଯଦି ମୋବାଇଲ ଦେଖୁଛି କିଛି କହିବନି ପ୍ରବଳ ବିଛୁଆତି। ମସଲା ଇଏ କରି ମାଉସୀ ଢାଙ୍କିଛନ୍ତି ଟମାଟର ପକେଇକି ଛିଟିକି ଗ୍ୟାସ୍। ହଁ ସେଥିପାଇଁ ଗ୍ୟାସର ଛିଟକିବ ବୋଲି ସେଥିପାଇଁ ଢାଙ୍କି ଦେଇଛି ନହେଲେ କିଛି ସିଝା ସିଝି ଜିନିଷ ତ ନାହିଁ ଢାଙ୍କିଛନ୍ତି କ'ଣ ପାଇଁ ହଁ ଟମାଟର ମସଲାରେ ପଡ଼ିକି କଷା ହେଉଛି କିନ୍ତୁ ସିଏ ଢାଙ୍କି ଦେଇଛନ୍ତି ଛିଟକିବ ବୋଲି ବହୁତ ପ୍ଲାନ୍। ତାପରେ ଏଇ ଦେଖୁନାହାନ୍ତି କେମିତି ଗ୍ୟାସରେ ପେପର ପକେଇ ଦେଇଛନ୍ତି ଏପଟକୁ ଛିଟକିନା ବୋଲି। ବାସ୍ନା ଭଲ ହେଲାଣି ବଢ଼ିଆ ବାସ୍ନା ଆସୁଛି ଖାଲି ଖାଇବା କଥା। ବଳଟା ହେଇଯାଏ କେତେ ମିନିଟ୍ ପର୍ଯ୍ୟନ୍ତ ମସଲା ଭଲ ଭାବରେ କଷି ହେଇଆସିଲାଣି। ଏବେ ମାଉସୀ ମାଛ ଆଉ ଆଳୁଟିକୁ ଛାଡ଼ିବେ କଷିବେ ସେଥିରେ ଟିକେ କଷିକି ପାଣି ଦେବେ ଆଉ ଖାଲି ଆଳୁ ବୋଧେ ପକେଇବେ ମୋତେ ଯାହା ଲାଗୁଛି ମୁଁ ହେଉଛି ମାଛ ପକେଇବେ ସରି ମାଛ ପକେଇକି କଷିବ ଆଉ ତ ଥିବ ଆଳୁ ପକେଇକି କଷାଯିବ। ହଁ ମୁଁ ଜାଣିଛି ମୋ ମାଉସୀର ପ୍ରୋସେସଟା କ'ଣ କେମିତି ଗାଁ ଚୁଲା ରୋଷେଇ ଯେମିତି ହୁଏ ସେମିତି ଚୁଲା ରୋଷେଇ ଭଳିଆ ଲାଗିବ ତରକାରୀଟା ତା ବାସ୍ନାରୁ ଜଣାଗଲାଣି। ମାନେ ତା ଦେହରେ ପକାଉ ଏଇଟାକୁ ମସଲା ବି ଭଲ ଭାବରେ କଷି ଆସିଲେ ତାପରେ ପାଣି ଦେଇଦେବେ ଆଉ ଏ କିଏ ଏଠି ବସିଛି କିଏ ହେଇ ଅଦା ଫଦା ଛଡେଇ ଛଡେଇ ଦଉଛି କ'ଣ ଆମର ସବୁ ସରିଗଲେ କ'ଣ ସେ ଆସିଲା ଏବେ ଘରଣୀ ମାମା ଆଜ୍ଞା ନା କିଛି କମିନି ସବୁ ପରଫେକ୍ଟ ହେଇଛି କେବଳ ରାତିକି ତ ଜାଣିଥିବ ରାତି ତ ମାଛ ଖାଇବା ନା ମାଛ ଖାଇନା ପିଠା ଆଳୁ ଚକଟା ଖିଆଯିବ ତେଣୁ କରିକି ଖାଲି ଦ୍ୱିପହର ପାଇଁ ତ ଯେତିକି ହେଲାଣି କାଫି ଆମ 4 ଜଣଙ୍କ ପାଇଁ। ଝିଅ ତ ଖାଇବନି ତାର ଚିକେନ ଖାଇବ ଆମେ ଯେ 3 ଜଣ ଖାଇବା ତ ହେଇଯିବ। ହେଇ ସେ ଖଣ୍ଡେ ହେଇ ଚିକେନ ଲେଗ ପିସ୍ 2ଟା ହେଇଛି ତମେ ଏବେ ଦ୍ୱିପହର ଗୋଟେ ଖାଇବ ଆଉ ରାତି ଗୋଟେ ଖାଇବ ତମରି ପାଇଁ ହିଁ ଆସିଛି ତମେ ଖାଇବ କ'ଣ ଗୋଟେ ଖାଇବ ହଁ ଗୋଟେ ଖାଇବା ଆଉ ଗୋଟେ ରଖା ହବ ଆଉ କ'ଣ ଆମେ ଖାଇବୁ ତମ ପାଇଁ ହିଁ ଆସିଛି। ହଁ ହଁ ଡେଇଲା ହେଇ ମୋବାଇଲରେ ଗୀତ ବଜେଇ ହେଇ ଡେଇଲା ହେଇ ଡେଇଁକି କୁଆଡ଼େ ଗଲା ଦେଖ ହେଇ ପାଣି କାରବାର ବାଥରୁମରେ ପାଣି କାରବାର ସବୁବେଳେ ଦେଖ ଏଇ ସେଠି କ'ଣ ଚାଲିଲା କାରବାର ସ୍ଥିର ନୁହଁ ମାମାର ସବୁ ହରକତ ଇଏ ଆଉ ସବୁ ଦୁଷ୍ଟାମି ପ୍ରବଳ। ମାମା ଟିକେ ସ୍ମାଇଲ୍ ଦେଲ ଇସ୍ ବହୁତ ସୁନ୍ଦରୀ ଲ ଚାଲନ୍ତୁ ଦେଖିବା ତରକାରୀ କେତେ ଆଡ଼େ କ'ଣ ଗଲା। ବର୍ତ୍ତମାନ ମାଉସୀ ମସଲାରେ ପାଣି ଟୋଟାଲି ଉପରେ ଦେଇଦେଲେ ପାଣି ଫୁଟି ସାରିଲେ ମାଛକୁ ଛାଡ଼ିବେ ଆଉ ବେଶୀ ଝୋଳ ପତଳା ଝୋଳ କରିବେ ଆଉ ଟିକେ ପାଣି ଦିଅ କାରଣ ମାଛ ଖାଇଯିବ ପାଣି ଯେତେବେଳେ ବନ୍ଦ କରିସାରି ମାଛ ପାଣି ଟାଣି ନେଇଯିବ ନା। ହଁ ପତଳା ଝୋଳ ରଖାଯିବ ଯଦି ତାହେଲେ ବହଳା କରିବନି ପତଳା ଝୋଳ ରଖି ଯଦି ଆଉ ଟିକେ ପାଣି ଦେବେ ବାସ୍ ପାଣି ଫୁଟି ସାରିଲେ ମାଛକୁ ଛାଡ଼ିବ ନାଇଁ। ଏତିକି
ଏବେ ଢାଙ୍କି ଦେଲେ କିଛି ସମୟ ପାଇଁ ଛାଡ଼ିଦେବେ ପାଣିଟା ଫୁଟିଲେ ତାପରେ ମାଛ ଟିକେ ଛାଡ଼ିବେ। ହାଇ ମାଉସୀ ଦେଖ ହେଇ ଦେଖ ଛୁରୀର କାରବାର ଚଲେଇଲେଣି। ହଁ ହେଇ ସିଏ କ'ଣ କରୁଛି ଦେଖ ଯୋଉ ମହମବତୀ ଇଏ କରୁଛି କ୍ୟାଣ୍ଡେଲ ଇଏ କରୁଛି। ହେଇ ଡେଇଲା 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 ଡେଇଲା। କ'ଣ କହୁଥିଲା ମୋ ନାଇଁ ଚିକେନ ଭାଜି ଦିଅ କର୍ଣ୍ଣଫ୍ଲାୱାର ସେତିକିରେ ହେଇଯିବ କ'ଣ? ପକୋଡ଼ା କରିବା ପାଇଁ ନା ହେଇଯିବ ତାରି ପାଇଁ ଏକୁଟିଆ ହେଇଯିବ। ମାଉସୀ ଆମ ରୋଷେଇ ଘର ଠାକୁର ପୁରା ବଢ଼ିଆ ସେ ସଜେଇକି ରଖିଛନ୍ତି ଡବା ଡବୁକି ଦେଖନ୍ତୁ ସାଇଜ୍ କରିକି ରଖିଛନ୍ତି ବଢ଼ିଆ ସେ। ନହେଲେ ଅଳିଆ ତ ଆମକୁ ତ ଟାଇମ୍ ହୁଏନା ସଜାଡ଼ିବା। କ'ଣ ଛିଣ୍ଡିଯାଇଛି? କୋଉଟା କୋଉଠି ଆଣିଲ ମାମା? ଏଇ ମୋ ଡ୍ରେସ୍ରୁ ବାହାରି ଯାଇଛି। ଦେଖିବା ତରକାରୀ କଣ୍ଡିସନ୍ କ'ଣ କେମିତି ହେଲାଣି? ପାଣି ଫୁଟିଲାଣି ମା? ପାଣି ଫୁଟିନି ନା? ଆହୁରି ଫାଳେ ପିଆଜ ଥିଲା କ'ଣ ପକେଇଦବା ଭଲ ଲାଗିବନି? ନା ନା ତାର ପା ଚିକେନ କ'ଣ ହବ? ହଁ କଟା ପିଆଜ ଥୁଆ ହେଇଛି। କାଟିଦେବା ସେଥିରେ ପକେଇଦେବା ଚିକେନ। ଅଧିକା ତ ହେଇଯିବ ମସଲା ଯେତିକି ରଖିଛି ସେ ପିଆଜରେ ତ ହେଇଯିବ। ପକେଇଦବା ନା? ହଁ କାଟିଦିଅ ନଷ୍ଟ ହବ କାଟିଦିଅ। ନାଚେ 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 ଆଜି ସାମେ ନାଚୁନୁ ମାମା କ'ଣ ଏମିତି ହଉଛ? କେତେ ନାଚୁ ମାମା ଚାକି ପଡ଼ିଲା। ଭଲ ଭାବରେ ପାଣିଟା ଫୁଟି ସାରିଛି ମାଛ ଛାଡ଼ୁଛନ୍ତି ମାଉସୀ। ଅଲଗା ଭିଡ଼ିଓ ପଛରେ ହବ ଏଇଟା ବ୍ଲଗ୍ ବନା ହେଉଛି ମାମା। ସିଏ ତ ଖାଇବେ ନା ଗୋଟେ ପିସ୍ ରଖ। ହଁ କୋଉଟା ସେ ବା ବଡ଼ ପିସ୍ ଭଲ ହଁ ସେ ବଡ଼ ପିସ୍ ସେଇଟା ବା। କୋଉଟା କେମିତି ରଖିବି? ହଉ ତମେ କ'ଣ କରୁଛ କର। ଆମେ ତ ଇଏ ରାତିକି ରହିବ ନା ଆଉ ତ ଯାହା ଖାଇବା ଖାଇବା ରହିବ ଯଦି ଝୋଳ ରହିବ ଆଉ ଯାହା ମାଛ ରହିବ ରହିବ କ'ଣ ଅଛି। ଗ୍ୟାସ୍ଟା ଇଏ ବଢ଼େଇ ଦେଉନା ମାଉସୀ। ଭଲ ଭାବରେ ଫୁଟି ଆସିଲାଣି। ଏବେ ଭଲ ଭାବରେ ମାଛଟା ପାଣିଟା ଫୁଟି ଆସିଲେ ତରକାରୀଟା ଭଲ ଟେଷ୍ଟ ଆସିବ ବାସ୍ନା। ତାପରେ ଗ୍ୟାସ୍ଟା ଅଫ୍ କରିଦେବୁ ଆଉ ତାପରେ ଆମର ପ୍ରସ୍ତୁତ ହେଇଗଲା ମାଛ ତରକାରୀ।